ନମସ୍କାର, ବିଜନେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ମୁଇଁ ଆପଣଙ୍କୁ ଏନ୍ତା ଗୋଟେ ବିଜନେସ୍ ବିଷୟରେ ଜଣାବାର୍କେ ଯାଉଛେ, ଯେନ୍ଟାକି ଆପଣମାନେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣ ବହୁତ କିଛି ପ୍ରଫିଟ୍, ୟାନି ବହୁତ ପ୍ରଫିଟ୍ ଅଛେ ଇ ବିଜନେସ୍ରେ। ତ ଇ ବିଜନେସ୍ ଲାଗି ଆପଣ ନିଜର କୌଣସି ରୋଡ଼୍ ସାଇଡ଼୍ରେ ଟିକେ ଜାଗା, ରୋଡ଼୍ ସାଇଡ଼୍ରେ ଜାଗା ନଥିଲେ ମଧ୍ୟ କୌଣସି ଜାଗା ଆପଣ ରଖିଲେ କ'ଣ, ଜାଗା ଆପଣ ରଖିବେ ଯଦି ସେଠାରେ ପୁଣି କିଏ ଅନ୍ୟ କିଏ ଆସେ, ତାହେଲେ ଆପଣ ପୁଣି ଅନ୍ୟ କେଉଁ ଜାଗାକୁ ଯିବେ। ସେମିତି ଜାଗାର ମାନ୍ୟ ନାହିଁ। ମାତ୍ର ଏଠି ଆପଣଙ୍କୁ 3000 ଟଙ୍କା ଖଣ୍ଡେ ପ୍ରଥମେ ଲାଗିବ। 3000, 2000 ଟଙ୍କା ଖଣ୍ଡେ ଆପଣଙ୍କୁ ଗୋଟେ ଷ୍ଟଲ୍ ନେବାକୁ ପଡ଼ିବ ଏବଂ ଗୋଟେ ଗ୍ୟାସ୍ ଟାଙ୍କି ଓ ଗୋଟେ ଚୁଲ୍ହା। ଏ ବିଜନେସ୍ଟି ହେଲା ଆଜ୍ଞା ଚା ବିଜନେସ୍। ଏଥି ଆପଣ ପାଣି ବେଚିକି ବି, ମାନେ ପାଣି ବିକିକି ବି ଲୋକଙ୍କ ଠାରୁ ପଇସା ଆଣିପାରିବେ। ତ ଭାବନ୍ତୁ, ଲାଜ ହେବାର ନାଇଁ ବା। ଘରେ ଯଦି ରହିକି ଲାଜ ହେଉଛନ୍ତି, ତାହେଲେ ଆପଣ ଘରେ ରହିବେ, ପଇସା ଆପଣ କମେଇ ପାରିବେ ନାହିଁ। ତ ଆପଣ ଭାବନ୍ତୁ, ଏଇ ବିଜନେସ୍ରେ ଯଦି ଆପଣ ଦିନକୁ ସେମିତି ଗୋଟେ ଚାକୁ 5 ଟଙ୍କା ହେଲେ, ଆପଣ ଯଦି 100ଟା ବିକି ଦେଉଛନ୍ତି, ତାହେଲେ 500 ଟଙ୍କା। ମନେ କରନ୍ତୁ 100 କ'ଣ, 100 ତ ସାମାନ୍ୟ ଲୋକ ବିକୁଛନ୍ତି, ୟାନି ସାମାନ୍ୟ କିଛି ଟାଇମ୍ରେ ହେଇବ କିଛି ସମୟ। ଆପଣ ଯଦି ଦିନକୁ 200 ଖଣ୍ଡେ ଚା ବିକି ଦେଉଛନ୍ତି, ତାହେଲେ ଆପଣଙ୍କ ହେଇଯାଉଛି 1000 ଟଙ୍କା। 1000 ଟଙ୍କାରେ ଆପଣଙ୍କ ସବୁ ନେଲା ବେଳକୁ, ଗ୍ୟାସ୍ ଗ୍ୟାସ୍ ଫେସ୍ ସବୁକୁ ଦେଖିଲା ବେଳକୁ ଯଦି 300 400 ଟଙ୍କା ଖଣ୍ଡେ ବି ଯଦି ଆପଣ ଇନଭେଷ୍ଟ କରୁଛନ୍ତି ଦିନକୁ, ତାହେଲେ 600 ଟଙ୍କା ଲାଭ ପ୍ରଫିଟ୍ ହେଲା। ତ ଭାବନ୍ତୁ, ଆପଣ ଯଦି କାହାର ମଜୁରୀ କାମ, ୟାନି କାହାର କାମ କଲେ ଆପଣଙ୍କୁ 300 ବା 300, 350, 400 ସେମିତି ଗୋଟେ ପଇସା ମିଳିବ, କିନ୍ତୁ ଏଠି ଭାବନ୍ତୁ ଆପଣଙ୍କୁ ତା ଡବଲ୍, ୟାନି 600, 650। ୟା ପ୍ରଥମେ ପ୍ରଥମେ ହେଇଛି, ପରେ ଯଦି ଆପଣଙ୍କ ଚାହା ଯଦି ବଢ଼ିଆ ଲାଗୁଛି, ଆପଣଙ୍କ ଜାଗା ଯଦି ବି ବଢ଼ିଆ ଅଛି, ତାହେଲେ ଏହା କେଉଁ ହଦ ତକ୍, ୟାନି କେତେ ଦୂର ତକ୍ ଏ ପଇସା ପଳେଇଯିବ ନିଜେ ଭାବିନଥିବ। ଆପଣଙ୍କ ଦିନେ 3500, 4000 ବି ହେଇଯିବ। ସେମିତି ଡଲି ଭାଇଙ୍କୁ ବି ଦେଖୁଛ, କେତେ ପଇସା କମାଉଛନ୍ତି। ତ ଆପଣ ଲାଜି ନ ହୋଇ ଏ ବିଜନେସ୍ଟି ଷ୍ଟାର୍ଟ କରନ୍ତୁ।